আমি সব ভারতীয় এই আমার পরিচয় আমি সব ভারতীয় এই আমার পরিচয় আমি সব ভারতীয় এই আমার পরিচয় বোম্বে হইয়া গুয়াহাটি এই ଆମ ମହାବିଦ୍ୟାଳୟରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଜାତୀୟ ସେବା ଯୋଜନା ତରଫରୁ ଏକ ସ୍ୱତନ୍ତ୍ର ସେବା ଶିବିର ଅନୁଷ୍ଠିତ ହୋଇଯାଉଛି। ଆଜି ହେଉଛି ଚତୁର୍ଥ ଦିନ। ଆଜି ଟାଟା ଟ୍ରଷ୍ଟ ଓ କମଳା ନେହେରୁ ଏନ୍ଏସ୍ଏସ୍ ମିଳିତ ସ୍ୱେଚ୍ଛାସେବୀଙ୍କ ମିଳିତ ସହଭାଗିତାରେ ବିଭିନ୍ନ ପାଖରେ ଥିବା ମା ମଙ୍ଗଳା ବସ୍ତି, ଜଗନ୍ନାଥ ବସ୍ତି, ଜିଡି ବସ୍ତିରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନେ ଏକ ରାଲି ମାଧ୍ୟମରେ ସ୍ଲୋଗାନ ପ୍ଲାଗାର୍ଡ଼ ଧରି ବିଭିନ୍ନ ବସ୍ତି ବୁଲି ଲୋକମାନଙ୍କୁ, ପିଲାମାନଙ୍କୁ, ଅଧିବାସୀଙ୍କୁ କ୍ୟାନ୍ସରରୁ କେମିତି ଦୂରୀକରଣ ହେବ ଏ ବିଷୟରେ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ସହାୟତା କରିଥିଲେ ଟାଟା ଟ୍ରଷ୍ଟର ବିଭିନ୍ନ ଅଧିକାରୀ ଡକ୍ଟର ପ୍ରଣତୀ, ମୁଖ୍ୟତଃ ଏହାର ମୁଖ୍ୟ ଦାୟିତ୍ୱ ଲିଭାଇ ଏଥିରେ ସହଯୋଗିତା କରିଥିଲେ।